ଚିତ୍ରଗଡ଼ ଜିଲ୍ଲାର ଲହଣିପଡ଼ା ବ୍ଲକ ଖଣ୍ଟଗାଁ ପଞ୍ଚାୟତର କଣ୍ଟାକୁଦର ଗ୍ରାମର ସହରେଇ ମହାନ୍ତ ତାଙ୍କ ଗ୍ରାମରେ 2 ବର୍ଷ ହେଲାଣି ସରକାରଙ୍କର ରାଜୀବ ଜ୍ୟୋତି ବିଜୁଳି ଯୋଜନା ମାଧ୍ୟମରେ ଖୁଣ୍ଟ ପଡ଼ିଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସରକାରଙ୍କ କର୍ମଚାରୀଙ୍କର ଅବହେଳା ଯୋଗୁଁ ତାହା ପୋତା ଯାଇପାରି ନାହିଁ। ସେମାନେ ବିଜୁଳି କ'ଣ ଜାଣିପାରି ନାହାନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଅନ୍ଧାର ଘେରରେ ରହିଛନ୍ତି। ଆମର ଦେଖୁନ୍, ଆଜିକି 2 ବର୍ଷ ହେଇଗଲା ଖୁଣ୍ଟ ପଡ଼ିଛି, ଆଉ ଖୁଣ୍ଟ ପଡ଼ିଛି ଏପର୍ଯ୍ୟନ୍ତ ଖୁଣ୍ଟ ପୋତା ହେଇନାହିଁ କି ବିଜୁଳିର ନା ନାହିଁ। ପଞ୍ଚାୟତକୁ ଜଣେଇଥିନୁ, ବ୍ଲକକୁ ଜଣେଇଥିନୁ, ଆମର ବଣେଇ ଇଲେକ୍ଟ୍ରି ବିଭାଗକୁ ବି ଜଣା ହେଇଛି, ସବୁଠି ଲିଖିତ ଆକାରରେ ଆଜ୍ଞା ଜଣେଇଛୁ, ତଥାପି ଆଉ ଆମର କେହି ଶୁଣାହାନ୍ତି କି ଆଉ ଏପର୍ଯ୍ୟନ୍ତ ବିଜୁଳି ଦେଇନାହାନ୍ତି। ଏଇ ଯେଉଁ ପିଲା ଛୁଆ ଗୁଡ଼ାକ ପାଠ ସାଠ ପଢ଼େଇବା ପାଇଁ ବି ବଡ଼ ଅସୁବିଧା, ସେ ଡିବ୍ରି ବତୀରେ ଯାହା କରୁଛୁ। ଆମର ଗାଁରେ ଆଜ୍ଞା 22 ଘର ପର୍ଯ୍ୟାୟ ଅଛୁ, 22 ଘରରେ ଜାତି ମାନେ ବିଭିନ୍ନ ଜାତି ମିଶି ଅଛୁ 22 ଘର। 22 ଘରୁ ସବୁ BPL ପରିବାର, ଗରିବ ଶ୍ରେଣୀର ଲୋକ ଯେତିକି ଅଛୁ। ମୁଁ ଅପିଲ କରୁଛି କି ଏଇ ଗ୍ରାମରେ ଯେତେ ଶୀଘ୍ର ସମ୍ଭବ ସେଠାରେ ବିଜୁଳି ଯୋଗାଇ ଦିଆଯାଉ। ତେଣୁ ୱେସ୍କୋ ଇଞ୍ଜିନିୟର ସଞ୍ଜୀବ କୁମାର ନାୟକ, ତାଙ୍କ ଫୋନ୍ ନମ୍ବର 9437156237କୁ କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସୁନ୍ଦରଗଡ଼, ଓଡ଼ିଶା, ଇଣ୍ଡିଆ ଅନ୍ ହଟ୍ ପାଇଁ।